ନମୋ ନମୋ ନାରାୟଣ ବାରେ ଦୟା କର। आहे त्रिभुवन स्वामी कोटि नमस्कार। कंठे भरी दिय प्रभु तुम सुधा महु। सत्यनारायण जन्म कथा गाइबी मु। चंपावती नामे राजे जणे राजा थिले। तांको अत्याचार पाई प्रजा कांदुथिले। मंत्री थिले हिंदू धर्मी पास्ता राजांकर। सत्य पथे न्याय पथे मनटी तांकर। पास्ता राजांकर थिला एकुई दुहिता। सर्वगुण संपन्ना से सौंदर्य शोभिता। दिने जेमा मणि थिले सखी गहन रे। स्नान करिबाकु गले पद्म सरोवरे। जल मध्ये प्रवेशिले कन्या सुकुमारी। खेलुथांती जल साथे से राजकुमारी। एबे प्रभु नारायण नीलारंभिले। पद्म फूलटिए हुई जे मांकु चाहिले। शाहजादी देखिले से सुंदर पद्मकु। आनी दिय मते ताहा कहंती सखींकु। पद्म पुष्प हाथे पाई नासा पासे आनी। आघ्राण करिले बास्ना राजा जे मामणी। नासा मध्य देई प्रभु गर्भे प्रवेशिले। प्रासाद को जेमा सह सर्वे फेरी गले। जेमांक गर्भरे प्रभु बढ़ी चलीथिले। धीरे धीरे शाहजादी विरूप हुइले। दुर्बल लागिला देह मुखरे विरस। अंतसत्वा बुली एबे हेले परकाश। राजा जानी मंत्री पासे करिले आदेश। कोल कलंकिनी एई कला कोल नाश। काहार पाप कुसिए धरिछि गर्भरे। हत्या करी दिय ताकू निय बहु दूरे। एहा शुणी मंत्री बर राजा को कहंती। गर्भिणी नारीर हत्या हुए नरक गति। नगर बाहरे तांकु बंदी करी देबा। संतान जन्म परे तांकु मारी देबा। राजांक आदेश पाई बंदी घरे रही। प्रार्थना करिले जे माँ प्रभु त्राही त्राही। हे छंदा चरण प्रभु मते रक्षा कर। अभागिनी डाके आजी जुड़ी दुई कर। केउ पाप केउ जन्मे अजाणते कली। साधिला विधाता दाऊ जातना पाइली। गर्भ जंत्रणा हेला व्यस्त जे मामणी। मातांक गर्भर कष्ट जानिले श्रीहरि। शून्यरु शबद शुभे मातांक कर्णरे। डाकुथांती नारायण कळ स्वରରେ।
ସମୟ ହୁଇଲା ମାତା ମୁଁ ଦେବି ଜନମ ପାରୁନି ବାହାରି ମୋହି ହୋଇଛି ଉଲଗ୍ନ କାନି ପଣତରୁ ଖଣ୍ଡେ କରମା ଭକ୍ଷଣ ପିନ୍ଧି ତାହା ହୋଇବି ମୁଁ ଧରାରେ ଜନମ ହୋଇ ସେ ପ୍ରଭୁ ହେଲେ ଅନ୍ତର୍ଧ୍ୟାନ ରାଜା ମନ୍ତ୍ରୀ ଶୁଣି ଏହା ମିଳିଲେ ତତ୍କ୍ଷଣ ଦେଖିଲେ ପଡ଼ିଛି ଫୁଲ ଫଳ ନାହିଁ ସେଠି କି ହେଲା କଥା ହେଲା କାଳ ବୃଷ୍ଟି ରାଗ ଗର ହୋଇ ବୋଇଲେ ରାଜନ ଜଙ୍ଗଲରେ ଛାଡ଼ ୟାକୁ ଯାଉ ତାର ପ୍ରାଣ ତାଙ୍କୁ ନେଇ ମନ୍ତ୍ରୀବର ଜଙ୍ଗଲକୁ ଗଲେ ଘୋର ବନସ୍ତରେ ତାଙ୍କୁ ଏକାକୀ ଛାଡ଼ିଲେ ଏବେ ଦୁଇ ହାତ ଟେକି ଡାକେ ସାହାଯାଦି ରଖ ପ୍ରଭୁ ନାରାୟଣ ସତେ ଅଛ ଯଦି ମାର ବିକଳ ଶୁଣି ଆସିଲେ ଶ୍ରୀହରି ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ହାତେ ଧରି ସୁନ୍ଦର ପ୍ରାସାଦଟିଏ ଗଢ଼ାଇ ସେ ଦେଲେ ମାତାଙ୍କୁ ରହିବା ପାଇଁ ଅଭୟ ସେ ଦେଲେ ରାଜ ଆଉ ମନ୍ତ୍ରୀ ପାଇଁ ପ୍ରଭୁ ଚିନ୍ତା କଲେ ଉଚିତ ଦଣ୍ଡ ବିଧାନ ମନେ ସ୍ଥିର କଲେ ଦିନେ ମନ୍ତ୍ରୀ ସୁତ ସେତ ଦାଣ୍ଡେ ଖେଳୁଥିଲା ଅଚାନକ ଭାବେ ତାକୁ ମୃତ୍ୟୁ ଆସିଗଲା ମାତା ପିତା ସେ ଦୁଃଖରେ ଆତୁର ହୋଇଲେ ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ଯେ ଗଲେ ଡାକ ଶୁଣି ମହାପ୍ରଭୁ ସଂକେତ କରିଲେ ସତ୍ୟନାରାୟଣ ପୂଜା ଦେବାକୁ କହିଲେ ମନ୍ତ୍ରୀବର ସନ୍ତୋଷରେ ପ୍ରଭୁଙ୍କୁ ସ୍ମରିଲା ସତ୍ୟନାରାୟଣ ପୂଜା କରିବି କହିଲା ସରଗୁ ଝରିଲା ଜଳ ମନ୍ତ୍ର ସଞ୍ଜୀବନୀ ଜୀବିତ ହୋଇଲା ପୁତ୍ର ବସିଲା ସେ କ୍ଷଣି ଶିରିଣୀ ଭୋଗକୁ ରାଜା କଲେ ହତାଦର ଦୁର୍ଭିକ୍ଷ ହୋଇଲା ରାଜେ ପଡ଼େ ହାହାକାର ଦିନେ ବ୍ୟାଘ୍ର ଆସି ରାଜ୍ୟରେ କଲା କକ୍ୱା ଭୟ ଚାରିଆଡ଼େ ଖେଳିଗଲା ଅମଙ୍ଗଳମୟ ବ୍ୟାଘ୍ର ସହ ଯୁଦ୍ଧ ପାଇଁ ରାଜା ଗୋଡ଼ାଇଲେ ବ୍ୟାଘ୍ରକୁ ନ ପାଇ ରାଜା ବନ ସେ ପଶିଲେ ସୁନ୍ଦର ପ୍ରାସାଦ ଦେଖି କହିଲେ ମନ୍ତ୍ରୀକୁ ଖଜଣା ମାଗିବ ଯାଅ ସେ ଲୋକ ପାଖକୁ ନ ଦେବ ଖଜଣା ଯଦି ବନ୍ଦୀ କରି ନେବ ମୋତେ ଅମାନ୍ୟର ଫଳ ସିଏ ପାଇଯିବ ଡରି ଯାଇ ସାହାଯାଦି ଡାକେ ନାରାୟଣ ପ୍ରତିଶୋଧ ନେଲେ ପିତା ପୁଣି କି କାରଣ ରଖ ହେ ଜଗତନାଥ ଦୁଃଖୀର ଜୀବନ କେତେ ଆଉ ହଟ ହଟା ହେବି ଜନାର୍ଦ୍ଦନ
ଆସିଲେ ବିଶ୍ୱବିହାରୀ ମାତାଙ୍କ ପାଖକୁ। ଅନୁମତି ଦିଅ ମାତା ଯୁଦ୍ଧ କରିବାକୁ। ଯୁଦ୍ଧ କଲେ ନାରାୟଣ ରାଜାଙ୍କ ସହିତ। 22,000 ସୈନ୍ୟ ହୋଇଗଲେ ହତ। ରାଜା ଏବେ ପ୍ରଭୁଙ୍କର ଶରଣ ପଶିଲେ। ସତ୍ୟପଥ ନ୍ୟାୟ ପଥ ପ୍ରଭୁ ଦେଖାଇଲେ। ସତ୍ୟନାରାୟଣ ପୂଜା ତୁମେ କର ବାରେ। ସତମତ ହେଲେ ରାଜା ଆନନ୍ଦ ମନରେ। ପ୍ରଭୁଙ୍କର କୃପା ବାରି ତହୁଁ ବରସିଲା। ସବୁ ସୈନ୍ୟମାନଙ୍କର ଜୀବନ ଫେରିଲା। ଶାହାଜାଦି ସହ ରାଜା ଉଆସ ଫେରିଲେ। ସତ୍ୟନାରାୟଣ ପୂଜା ଆରମ୍ଭ କରିଲେ। ହୁଳହୁଳି ଶବଦରେ ମେଦିନୀ କମ୍ପିଲା। ସରଗରୁ ଫୁଲ ବର୍ଷା ଠୁଳ ହୋଇଗଲା। ଧନ୍ୟ ଧନ୍ୟ ଧରା ଆଜି ଧନ୍ୟ ଏ ବ୍ରହ୍ମାଣ୍ଡ। ତୁମ ଚରଣରେ ପ୍ରଭୁ ହୋଇଥାନ୍ତି ରୁଣ୍ଡ। ବାରମ୍ବାର କରୁଥାଏ ତୁମକୁ ପ୍ରଣାମ। ଜୟତି ବିକ୍ରମନାଥ ପାଦେ ନମୁ ନମ। ସତ୍ୟନାରାୟଣ କଥା କଲି ମୁଁ ଶେଷ। ଦୋଷ ଥିଲେ କ୍ଷମା କର ଆହେ ଜଗଦୀଶ। ବନ୍ଧୁଗଣ, ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଶ୍ରୀ ସତ୍ୟନାରାୟଣ ବୋଲି ଅବଶ୍ୟ ଲେଖିଦେବେ। ପ୍ରଭୁ ସତ୍ୟନାରାୟଣ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।